ଚାବି ଖୋଲିବାର ଚେଷ୍ଟା ତାଙ୍କ ଭିତରେ ଥାଏ ନିରନ୍ତର। ବିସ୍ମୃତିର ବହିଥାକରେ ସେ ଅଣ୍ଡାଳୁଥାନ୍ତି ଅତୀତ। ବୟସର ଗାରପକା ଖାତାରେ ସେ ରଚରଚ କରି ଉତାରୁଥାନ୍ତି ବର୍ତ୍ତମାନ। ସ୍ୱପ୍ନର କରିଡରରେ ଚାଲୁ ଚାଲୁ ସେ କେବେ ଅନ୍ୟମନସ୍କ ହୋଇଯାନ୍ତି ତ କେବେ ଅଟକି ଯାଇ ଉଡ଼ାଉଥାନ୍ତି ପ୍ରେମର ପାରାବତ। ଅନ୍ତର୍ଦୃଷ୍ଟିର ବାଲକୋନିରୁ ସେ ନିଘା ରଖିଥାନ୍ତି ଚାଲବୁଲ କରୁଥିବା ଆବେଗ ଉପରେ। ପରମ୍ପରାର ସିଡ଼ି ଦେଇ ସେ ନୂଆ ସମ୍ପର୍କ ଆଡ଼କୁ ଉଠି ଆସୁଥାନ୍ତି ପ୍ରତିକ୍ଷଣ। ଜୀବନ ଓ ସମ୍ପର୍କକୁ ନେଇ ଗଭୀର କବିତା ଲେଖୁଥିବା ଜ୍ଞାନୀ ଦେବାଶିଷ ମିଶ୍ର ସମକାଳୀନ ଓଡ଼ିଆ ସାହିତ୍ୟରେ ବେଶ ଜଣାଶୁଣା। ପାଠକୀୟ ଆଦୃତି ଓ ଲେଖକୀୟ ବନ୍ଧୁତା ଭିତରେ ଗଢ଼ି ଉଠୁଥିବା ଜ୍ଞାନୀ ଦେବାଶିଷ